ଅପୂର୍ବ ଦୃଶ୍ୟ! ସତରେ ମଦ ହିଁ ସାହାରା। କି ଷଣ୍ଢ ସେବାଲୋ ବାପା! ଖାଲି ସାଇଁ ସାଇଁ ହାତ ଚାଲୁଛି। ଓଃ, ଭାଇ ମୋର ଭାରି ଗାଈମାନଙ୍କୁ ଭଲ ପାଏ, ଗାଈ ଗୋରୁଙ୍କ ଯତ୍ନ ବି ନିଏ। ଆରେ ନାଇଁ ରେ ମଣିଆ, ଏଇ ପା ନାଲି ପାଣି ନିଶା। ଗୋଟେ ପେକ୍ରେ ରାସ୍ତା ଦେଖ, ଦୁଇ ପେକ୍ରେ ସବୁ ଅନ୍ଧା। ଏଇ ସବୁ ମଦର କମାଲ। ଏଠି ପାଦରେ ବି ଛିଡ଼ା ହେବା ମୁସ୍କିଲ। ଦେଖୁନାହାନ୍ତି, ଗୋଡ଼ ଦୁଇଟା କେମିତି ଟଳମଳ ହେଉଛି। ହେଲେ ଷଣ୍ଢକୁ ସେ ପୋଛି ଚାଲିଛନ୍ତି। ବାବୁଙ୍କ ଷଣ୍ଢ ଭକ୍ତି କହିଲେ ନ ସରେ। ଯାହା ହେଉ, ମଦ ଦ୍ୱାରା କିଛି ତ ଗୋଟେ ଭଲ କାମ ହୋଇଛି। ଏ ଘଟଣା ଆଉ କୁଆଡ଼ର ନୁହେଁ ମ, ଆମ ଓଡ଼ିଶାର। ହଁ, ସମ୍ପୂର୍ଣ୍ଣ ଠିକଣା ଯଦି ଜଣାପଡ଼ିନି, କିନ୍ତୁ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଯାହା କୁହ ଭାଇ, ମଦ ଦ୍ୱାରା ସବୁ ସମ୍ଭବ। ଖୁସିରେ ଥିଲେ ମଦ ପି, ଦୁଃଖରେ ଥିଲେ ମଦ ପି, ଟେନସନ୍ ଥିଲେ ମଦ ପି, କିଛି କାମ ନଥିଲେ ବି ମଦ ପି। ଏ ଫର୍ମୁଲା ଏବେ ଭାରି ଟ୍ରେଣ୍ଡରେ। ହଁ, ଏଇ ଫର୍ମୁଲାରୁ ଗୋଟେ କ'ଣ ଭାଇ ପକେଇ ଦେଇଛନ୍ତି ବୋଧେ ଆଉ। ବଢ଼ିଆ ବଢ଼ିଆ। ଲୋକ ଯାହା କହୁଛନ୍ତି କୁହନ୍ତୁ ଭାଇ, କିନ୍ତୁ ତମେ ଏମିତି ମଦ ପିଇବା ଉଦ୍ୟମ ଜାରି ରଖ। ହେ ଭଗବାନ, ତମେ ଟିକେ ଦେଖ। ହଉ, ଆସନ୍ତୁ ଆସନ୍ତୁ, ଆମେ ଟିକେ କ'ଣ ସବୁ କମେଣ୍ଟ ଲେଖି ପକେଇଛନ୍ତି ଲୋକେ, ତା ଉପରେ ନଜର ପକାଇବା। ଇଲୁ ଇଲୁ ରବୀନ୍ଦ୍ର ବୋଲି ଜଣେ ଭାଇ ଲେଖିଛନ୍ତି, "ମଦ ପିଇଛି ସତ, ହେଲେ ନିଶାରେ ଗୋ ସେବା ବହୁତ ସୁନ୍ଦର।" ଆଉ ହାପି ବିଶ୍ୱଜିତ ବାବୁ ଲେଖିଛନ୍ତି, "ନାଲି ପାଣି ସହ ଉପଯୋଗ।" ଓଃ, ଏ ଚିନ୍ମୟ ଭାଇ କ'ଣ ଛୁଙ୍କ କରିଛନ୍ତି କି ହୋ! ମଦଟା କୁଆଡ଼େ ଠିକ୍ ଜାଗାରେ ଉପଯୋଗ ହୋଇଛି। କାଇଁ ଭାଇ, ଆଗରୁ ତମେ ଏମିତି କରିଛ କି? ଆଉ ଏ କୁମାର ସାନ ଭାଇଙ୍କୁ ଟିକେ ଦେଖୁନାହାନ୍ତି, ଏ ଷଣ୍ଢ ସେବା ଭାଇଙ୍କର ସବୁ ଟିକିନିଖି ଦେଖି ପକାଇଛନ୍ତି। କହିଲେ କହିବ କହୁଛି, ଦେଖୁନ, ଲେଖିଛନ୍ତି, "ଦୁଃଖୀ ମଣିଷଟିଏ।" ହଉରେ ମାଣିଆ, ଚାଲୁ ଚାଲୁ। ଆମେ କ'ଣ କହିବୁ? ଏମିତି ଟିକେ ଦେଖିଦେଲୁ ବୋଲି କହିଦେଲୁ ନା ଆଉ। ଆହୁରି କେତେ ଲୋକ କେତେ କଥା କହିଛନ୍ତି। ହଉ ଭାଇ, ତମେ ଷଣ୍ଢ ସେବା କର, ମୁଁ କାଲି କ'ଣ ଦେଖିଲି ଆସିକି ଆଉ କହିବି। ଯାଉଛି, ନାଇଁ ନାଇଁ, ରହୁଛି।